ଦେଇଛି ମେଲି ଉତ୍ତରା ପବନ ଆଗକୁ ଦିଏ ତଲେ ଠେଲି ନାଚି ନାଚି ଚାଲେ ତରଣୀ ନାଚେ ସତ ତରଙ୍ଗ ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ ମାଛ ରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମିନ ଧରିବା ସେ ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ପାଣି ସେ ଗଣ୍ଡରେ କାଳି ଯାଇ ତା ନା କାଳି ଯାଇ ସୁମରି ମଙ୍ଗ ସଳଖି ଧରେ ନୀଳ ଉର୍ମି ମାଳା ଉଠାଇ ବହେ ପବନ ଖର ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର ନା ପାଶେ ଖେଳେ ମଗର ବୁଢ଼ୀ ଛଟକି ଉଠେ ଖେଳେ ଶିଶୁମାର ସାଙ୍କୁଛ ପୁଣି ଲାଙ୍ଗୁଡ଼ ପିଟେ ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୂଳେ ସୁଷମା ରେଖି ଉଠିଲା ଶ୍ୟାମ ଶୈଳ ଯାଇଥିଲେ ସବିତା ଦୂର ଭାଲେରି ଶିଖେ ଉଡ଼ି ଆସୁଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ ଚଢ଼େଇ ଗୁହାର ଶିଖକୁ ଚାହିଁ ଉଡ଼ଇରା ଲୋହିତ ଧବଳ ପକ୍ଷରେ କେଡ଼େ ଦିଶଇ ତୋରା ଭାଲେରି ପାହାଡ଼ ଉହାଡ଼େ ଲୁଚି ଗଲେଣି ରବି ପଶ୍ଚିମ ଆକାଶେ ଝଟକେ ପିତ ଲୋହିତ ଛବି ଦିଶେ ମାଲୁଦ ଦୂର ଛାୟା ପରାଏ ସନ୍ଧ୍ୟା ତାରା ନଭେ ହିରଣ ସମକି ଶୋଭା ପାଏ ଦେଖୁଛି ଚିଲିକା ସପନେ ତୋର ଅତୀତ ସିରି ମୁହାଣୁ ତୋହର ବୋଇତ ଯେବେ ଥିବ ବାହାରି ସିନ୍ଧୁ ପାରି ଯାଇ ଓଡ଼ିଆ କରିବେ ପାର ଆଣୁଥିଲେ ବୋହି ଦେଶକୁ ଧନରତ୍ନ ପାର ଆଜି ମୁହାଣ ପାଶେ କି ଗଢ଼ା ହେବ ବନ୍ଦର ବିପଣି ମେଳାରେ ବିଜନ ବେଳା ହେବ ଜଳେ ସରତେ ଭାସନ୍ତି କେତେ ମରାଳ ପନ୍ତି ଭାସିବେ କି ସିନ୍ଧୁ ସଲିଳେ ତୋର ପୋତ ପଙ୍କାତି ବିଦେଶ ବେପାରୀ ଆଣିବେ ଦେଶେ ନାନା ବିଭବ ଫେରିବ କି ଶୋଭାମୟୀ ଗো ତୋର ଲୁପ୍ତ ଗୌରବ
ফেরিব কি শোভাময়ী গো তোর লুপ্ত গৌরব, ফেরিব কি শোভাময়ী গো তোর লুপ্ত গৌরব।